ଯେତେବେଳେ କୌଣସି ବ୍ରତ ବା ଉପବାସରେ ଖାଇବାର କଥା ଉଠେ ସେତେବେଳେ ସବୁଠୁ ପ୍ରଥମେ ସାବୁଦାନାର ନାଁ ହିଁ ଆସିଥାଏ। ସାବୁଦାନାରୁ ବହୁତ ଅଲଗା ଅଲଗା ପ୍ରକାର ଭୋଗ ବନିଥାଏ ଆଉ ବ୍ରତଗୁଡ଼ିକରେ ଏହାର ବହୁତ ଉପଯୋଗ ହୋଇଥାଏ। ଧଳା ମୋତି ପରି ଦେଖାଯାଉଥିବା ଏ ସାବୁଦାନା ବହୁତ ସ୍ୱାଦିଷ୍ଟ ହୋଇଥାନ୍ତି। ଖାଲି ଏତକ ନୁହେଁ, କେତେକ ରିପୋର୍ଟ ଅନୁସାରେ ସାବୁଦାନା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ଅଟେ। କିନ୍ତୁ ସାବୁଦାନାକୁ ନେଇ ସବୁବେଳେ ଗୋଟିଏ ପ୍ରଶ୍ନ ଉଠିଥାଏ କି ଏ ସାବୁଦାନା କିପରି ବନିଥାଏ। ବେଳେବେଳେ ତୁମ ମନରେ ବି ପ୍ରଶ୍ନ ଉଠୁଥିବ ଯେ ଏ ସାବୁଦାନା କେଉଁଥିରୁ ବନିଥାଏ ଆଉ କେମିତି ବନିଥାଏ। ଏ ବିଷୟରେ ବହୁତ ଲୋକ ବହୁତ କଥା କୁହନ୍ତି। କିଏ କହେ ଯେ ସାବୁଦାନା ଧାନ ଓ ଗହମ ଗଛ ପରି ଗଛରେ ହୋଇଥାଏ, ଆଉ କିଏ କୁହନ୍ତି ଯେ କୌଣସି ଗଛର ଫଳର ମଞ୍ଜି ଅଟେ। କିନ୍ତୁ ଆଜି ଏ ସବୁ କନଫ୍ୟୁଜନ୍ ଉପରୁ ପରଦା ଉଠାଇ ଆମେ ଆପଣଙ୍କୁ ଜଣାଇବା ଏ ଭିଡ଼ିଓରେ ସାବୁଦାନା ଅସଲରେ କେମିତି ବନେ, ଆଉ ଆପଣ ମଧ୍ୟ ଜାଣିପାରିବେ କିଛି ଲୋକ ଏହାକୁ ବ୍ରତ ଉପବାସରେ ଖାଇବା ଅନୁଚିତ ବୋଲି କାହିଁକି ମାନିଥାନ୍ତି। ତ ସାଙ୍ଗମାନେ, ସାବୁଦାନା ଟୋପିଓକା ଅର୍ଥାତ୍ କାସାବା ନାମକ ଏକ ଗଛର ମୂଳରୁ ବନାଯାଇଥାଏ। କାସାବା ଗଛ କନ୍ଦମୂଳ ପ୍ରଜାତିର ଏକ ଗଛ ଅଟେ। ଏହି ଗଛର ମୂଳ କନ୍ଦମୂଳ ପରି ମଧ୍ୟ ଫଳିଥାଏ। ଏହି କାସାବା ଗଛ ମୁଖ୍ୟତଃ ଆଫ୍ରିକାରେ ଦେଖିବାକୁ ମିଳେ। ଏହାକୁ 19ବିଂଶ ଶତାବ୍ଦୀର ଆରମ୍ଭରେ ଭାରତକୁ ଅଣାଯାଇଥିଲା। ତ ସାଙ୍ଗମାନେ, ସାବୁଦାନା ବନାଇବା ପାଇଁ ଏହି ଗଛର ମୂଳକୁ କନ୍ଦମୂଳ ପରି ମଧ୍ୟ ଉପାଡ଼ି ଅଲଗା କରିଦିଆଯାଏ। ଆଉ ଏହି ମୂଳଗୁଡ଼ିକୁ ବଡ଼ ବଡ଼ ଟ୍ରକ୍ରେ ଭରି ଫ୍ୟାକ୍ଟ୍ରିକୁ ପଠାଇ ଦିଆଯାଇଥାଏ। ଫ୍ୟାକ୍ଟ୍ରିରେ ଏହି ମୂଳଗୁଡ଼ିକୁ ବଡ଼ ବଡ଼ ମେସିନ୍ ଦ୍ୱାରା ଭଲ ଭାବରେ ଧୋଇ ସେଥିରୁ ମାଟି ଓ ଧୂଳି ଅଲଗା କରିଦିଆଯାଏ। ଏହାପରେ ଏହାକୁ ଏକ ବଡ଼ ପିଲର ମେସିନ୍ରେ ପୁରାଇ ଏହାର ବାହ୍ୟ ଚୋପାକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦିଆଯାଏ। ଏହାପରେ ମୂଳଗୁଡ଼ିକୁ ଆଉଥରେ ଭଲ ଭାବରେ ଧୋଇ ଦିଆଯାଏ, ଯାହାଦ୍ୱାରା ଯଦି କିଛି ମଇଳା ଥାଏ ତାହା ସବୁ ସଫା ହୋଇଯାଉ। ଏହାପରେ ଏହାକୁ ଏକ କ୍ରସିଂ ମେସିନ୍ରେ ପୁରାଇ ଭଲ ଭାବରେ ପେଶି ଦିଆଯାଏ। ଆଉ ଏହି ସମୟରେ ଏଥିରେ ପାଣି ମିଶାଇ ଦିଆଯାଇଥାଏ, ଯାହାଫଳରେ ମେସିନ୍ରୁ ବାହାରିବା ପରେ ଏହା ଏକ ଧଳା ରଙ୍ଗର ପେଷ୍ଟ ବନିଯାଇଥାଏ। ଏହାପରେ ଏହି ଧଳା ରଙ୍ଗର ପେଷ୍ଟରୁ ଶୁଦ୍ଧ ଷ୍ଟାର୍ଚ ଅର୍ଥାତ୍ ଶର୍କରା ଓ ଫାଇବର ବା ତନ୍ତୁକୁ ଅଲଗା କରି ଦିଆଯାଏ। ଏହି ପ୍ରୋସେସକୁ 2 ଥର ରିପିଟ୍ କରାଯାଏ, ଯାହାଦ୍ୱାରା ଏଥିରୁ ଷ୍ଟାର୍ଚ ଓ ଫାଇବରକୁ ସମ୍ପୂର୍ଣ୍ଣ ରୂପରେ ଅଲଗା କରି ଦିଆଯାଉ। ଏହାପରେ ଏଥିରେ ବଞ୍ଚିଥିବା ପାଣିକୁ ଅଲଗା କରି ଦିଆଯାଏ। ଶେଷରେ ବଞ୍ଚିଯାଏ ଏ ସିଠା ପଦାର୍ଥ। ଏହାକୁ ଖରାରେ ଶୁଖାଇ ଦିଆଯାଏ ବା ଇଲେକ୍ଟ୍ରିକାଲ ଡ୍ରାୟରରେ ଶୁଖାଇ ଦିଆଯାଏ। ସେତେ ପର୍ଯ୍ୟନ୍ତ ଶୁଖାଇ ଦିଆଯାଏ ଯେତେ ପର୍ଯ୍ୟନ୍ତ ଏଥିରେ ଥିବା ଜଳୀୟ ଅଂଶର ପରିମାଣ 12% ନ ହୋଇଯାଇଛି। ଶୁଖିଯିବା ପରେ ଏହି ସିଠା ପଦାର୍ଥଗୁଡ଼ିକ ବଡ଼ ବଡ଼ ପଥର ଖଣ୍ଡ ଭଳି ଦେଖାଯାଇଥାନ୍ତି। ପୁଣି ଏହାକୁ ଏକ ମେସିନ୍ରେ ପୁରାଇ 1 ମିଲିମିଟରରୁ 7 ମିଲିମିଟର ହିସାବରେ ଛୋଟ ବା ବଡ଼ ସାବୁଦାନା ଆକାରର ଦିଆଯାଇଥାଏ। ଏହାପରେ ଏହି ସାବୁଦାନା ଗୁଡ଼ିକୁ ପ୍ୟାକେଟରେ ଭର୍ତ୍ତି କରି ମାର୍କେଟରେ ପହଞ୍ଚାଇ ଦିଆଯାଇଥାଏ। ସାଙ୍ଗମାନେ, ସାବୁଦାନାରେ କାର୍ବୋହାଇଡ୍ରେଟ୍, କ୍ୟାଲସିୟମ୍ ଓ ଭିଟାମିନ୍ ସି ଥାଏ। ଏହି କାରଣରୁ ବ୍ରତ ଓ ଉପବାସ ସମୟରେ ଖାଇବା ଦ୍ୱାରା ସେଥିରୁ ଶକ୍ତି ମିଳିଥାଏ। ସେଥିପାଇଁ ସାବୁଦାନାକୁ ବ୍ରତ ଓ ଉପବାସରେ ଖାଇବାର ବିଧି ବଢ଼ି ଚାଲିଛି। କିନ୍ତୁ କିଛି ଲୋକ ଏହା ସପକ୍ଷରେ ନାହାନ୍ତି। ସେମାନଙ୍କର କହିବାର କଥା ହେଲା ଯେ ସାବୁଦାନାକୁ ବନାଇବା ସମୟରେ ସାବୁଦାନାର ମୂଳଗୁଡ଼ିକୁ ପ୍ରଥମେ ପାଣିରେ କିଛି ସମୟ ପର୍ଯ୍ୟନ୍ତ ରଖାଯାଇଥାଏ। ତ ସେହି ମୂଳଗୁଡ଼ିକ ପାଣିରେ ଥିବା ସମୟରେ ସେଥିରେ ପୋକ ଲାଗିଯାଇଥାଏ ପାରନ୍ତି। ଆଉ ସେହି ପୋକଗୁଡ଼ିକ ଯେତେବେଳେ କ୍ରସିଂ ମେସିନ୍ରେ ପୁରାଇ ସାବୁଦାନା ବନାଯାଏ ସେଥିରେ କ୍ରସ୍ ହୋଇଯାଇ ପାରନ୍ତି। ତ ଏହି କାରଣରୁ ସେମାନେ ସାବୁଦାନାକୁ ବ୍ରତ ଉପବାସ ସମୟରେ ଖାଇବା ଅନୁଚିତ ମାନିଥାନ୍ତି। କିନ୍ତୁ ତୁମର ଏହା ବିଷୟରେ କ'ଣ ରାୟ କମେଣ୍ଟ ସେକ୍ସନରେ ଜଣାଅ।